سبوتي ماروتي نعم ماروتي تاول مو بحبوتلي كندر باو روتي كورا سمبر كره غاوتشي كي مو بحبوتلي كي نمو بوجي غالي فوري جاني لجي ماروتي كي كوها جاوتش مطلع موني پوکاتي كي مور پرانا رفوتي يه ماروتي كوهي بو سيسا كوهي بو بوجي باروتي كي نمو ماروتي با تو غايلا بلي تيكي دھیان دو ماروتي كوهي بو نائي هم امو ايبه غايلا بلي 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 ماروتي هذا ما ठीक सही में कोई एजुकेटेड लोग देतो
ଆପଣ ମାନେ ଯେତେବେଳେ ଅନ୍ୟଟା ଗାଇବେ ଶୁଣୁଥିବେ ନା ଲୋକ ଶୁଣୁଛନ୍ତି ଯେ ହଉ ବଢିଆ ଗୀତଟା କିଏ ଲେଖିଛି କାହାର ଲେଖା ମୁଁ ଟିକେ ମନେ ପଡ଼ୁନି କିଏ ଲେଖିଛି ତାହା ଗୀତ ଏଟା ଆମର ଭାରି ସୁନ୍ଦର ମାନେ ପ୍ରକୃତର ହୃଦୟ ବିଚାର ବଢିଆ ଜିନିଷଟା ଆଜ୍ଞା ମାନେ ବସିଛନ୍ତି ବ୍ରାହ୍ମଣ ମଣିଷ ହଉ ଧନ୍ୟବାଦ ମତେ ବି ଆପଣ ମାଗିବେ କି ଦୀପ ତାପରେ ଆପଣଙ୍କର ସହଯୋଗ
Thank you.
ଯୋଗ୍ୟଣୀ ଆସ ମୋର ଦ୍ୱାରା ଆସୁଛୁ ଆଚ୍ଛା ନାଇଁ ଆଉ ପଚାର ପଚାର ହେବାନି ନାଇଁ ଆଉ ନ ପଚାରୁ ଭଲ ଯୋଗ୍ୟ ପୁଅ ଆପଣ ମାନେ ଭିକ୍ଷା ମାଗନ୍ତି ବାର ଦ୍ୱାର ନାଇଁ ଯାଆନ୍ତି ବାର ଦ୍ୱାର ବୋଲି ଯାଉଛନ୍ତି ଆପଣ ମାନେ ଭିକ୍ଷା ମାଗିବାକୁ ଯାଆନ୍ତି ବାର ଦ୍ୱାର ଗାଁ ଗାଁକୁ ଯାଆନ୍ତି ଯୋଗୀ ପୁଅ ଟିକେ କାମ ଦେବ ଯୋଗୀ କି କହୁଛି ଗାଁ ଗାଁକୁ ଭିକ୍ଷା ମାଗି ଯାଆନ୍ତି ସବୁ ଘରୁ ଭିକ୍ଷା ଆଣନ୍ତି ଗାଁର ଆଣନ୍ତି କି କୁହନ୍ତୁ ତାପରେ କହିବେ ନାଇଁ ମୁଁ ସ୍ପେସିଫିକ ସେ ଶାସ୍ତ୍ର ମତ ଠିକ ଅଛି ସବୁ ଘରୁ ଭିକ୍ଷା ଆଣନ୍ତି ମୁଁ ସ୍ପେସିଫିକ ଗୋଟେ କଥା କହିବି ଆପଣମାନେ ଏ ସମାଜ ଯାହାକୁ ଅଛ ବୋଲି କହିଛି ଚଣ୍ଡାଳ ଜାତୀୟ ବ୍ୟକ୍ତିବିଶେଷମାନେ ତାଙ୍କ ଘରୁ ଭିକ୍ଷା ଆଣନ୍ତି କି ପ୍ରବେଶ କଲା ମାନେ ଆପଣମାନେ ହେଉଛନ୍ତି ବ୍ରହ୍ମପୁତ୍ର ବ୍ରାହ୍ମଣ ମଣିଷ ତେଣୁ ସାଧାରଣ ଭାବେ ଆମେ ତ ଜାତି ପ୍ରଥା ଟିକେ କହିବା ଠିକ ହେବନି ସମାଜ ସ୍ୱୀକୃତି ଦେବନି ସମାଜ ସ୍ୱୀକୃତି ଦେଲେ ମଧ୍ୟ ଆଇନ ତାର ବିରୋଧୀ ତେଣୁ ମୁଁ ଖାଲି କହିବା କଥା ଆମେ ଯେଉଁ ଅଛବ ଜାତି ଅଛେ ଅଛବ ଜାତିଙ୍କ ଠାରୁ ଆପଣମାନେ ପ୍ରକୃତରେ ଭିକ୍ଷା ଆଣନ୍ତି ନାହିଁ କେହି ବ୍ୟକ୍ତି କହନ୍ତି ସେଟା ଇଏ ସାଇଟା ଏଇଟା ସେ ସାଇଟା ଯଦି ଭିକ୍ଷା ଆଣନ୍ତି ନାହିଁ ଆପଣମାନେ ପଇତା ପିନ୍ଧିଛନ୍ତି ପଇତାଟା କ'ଣ ମୋତେ ଟିକେ କହିଲେ ପଇତା କେତେଟା ଗୁଣ କି ଆପଣମାନେ ପିନ୍ଧନ୍ତି କେତେଟା ଗୁଣ ପିନ୍ଧନ୍ତି ଯୋଗୀ ସମ୍ପ୍ରଦାୟ ବ୍ୟକ୍ତିବିଶେଷ ମାନେ କେତେଟା ପଇତାର ଗୁଣ ପିନ୍ଧ ବ୍ରାହ୍ମଣ ସମାଜ ବ୍ରହ୍ମ ସମାଜ ସେ ବାନ୍ଧିଛନ୍ତି ଜାଣିପାରୁନାହାନ୍ତି ଆଚ୍ଛା ପଇତାରେ କେତେଟା ଗୁଣ ଆପଣମାନେ ବାନ୍ଧନ୍ତି ଯୋଗୀ ସମ୍ପ୍ରଦାୟ ବ୍ୟକ୍ତିବିଶେଷ ଆପଣ କୁହନ୍ତୁ ଆଗେ ତାପରେ କଥା କହିବା ପଇତା ସେଇ ବ୍ୟକ୍ତି ପିନ୍ଧିପାରିବ ମୁଁ ଉପନିଷଦରୁ କହୁଛି ପଇତା ସେଇ ବ୍ୟକ୍ତି ପିନ୍ଧିପାରିବ ଯାହାର ନିମ୍ନଲିଖିତ ଗୁଣ ଥିବ କଣ ପଇତା ଓଙ୍କାର ପ୍ରଥମ ତନ୍ତ୍ର ଦ୍ୱିତୀୟ ଅଗ୍ନି ତଥେବ ତୃତୀୟ ନାଗ ଦୈବତମ ଚତୁର୍ଥୀୟ ସମଦେବତା ପଞ୍ଚମେ ସୂର୍ଯ୍ୟ ବସ୍ତ୍ର ଷଷ୍ଠ ଶୈବ ପ୍ରଜାପତି ଶୋକଟା ପୁରା ପୁରା ପଢୁନି ଓଙ୍କାର ପ୍ରଥମ ତନ୍ତ୍ର ଜଳାନ୍ନବ ପୃଥିବୀ ଯେତେବେଳେ ଥିଲା ପ୍ରଥମେ ସୃଷ୍ଟି ହେଲା ଓମ ଅକ୍ଷର ଅ ଉ ମର ମିଶ୍ରଣରେ ଓମ ଅକ୍ଷର ସୃଷ୍ଟି ହେଲା ଇଏ ସ୍ୱଚ୍ଛ ଆଉ ନିର୍ମଳ ପ୍ରତୀକ ନା ହିଂସା ଦ୍ୱେଷ କ୍ରୋଧ କଣ ଥିଲା ସଂସାରରେ କିଛି ନଥିଲା ତେଣୁ ଏଇ ଗୁଣ ଯାହାର ଥିବ ହିଂସା ଦ୍ୱେଷ କ୍ରୋଧ ଏଇ ଗୁଣ ଯଦି ନଥିବ ସେ ପ୍ରଥମ ଗୁଣ ଧାରଣ କରିପାରିବ ଦ୍ୱିତୀୟ ଅଗ୍ନି ତଥେବ ଅଗ୍ନି ଦେବତା ସର୍ବତ୍ର ବିଦ୍ୟମାନ ସିଏ କହୁନି ଏଇ ଘରକୁ ଯିବିନି ସିଏ କହୁନି ଅପରିଷ୍କାର ଜାଗାରେ ଲାଗିବିନି ସେ ସମସ୍ତ ଘରକୁ ଯାଏ ସବୁ ଜାଗାରେ ବିଦ୍ୟମାନ ହୁଏ ଏଇଭଳିଆ ଗୁଣ ଯାହାର ଅଛି ନିଅହଙ୍କାର ଗୁଣ ଆବିଳତା ନାହିଁ ସେ ଦ୍ୱିତୀୟ ଗୁଣ ଧାରଣ କରିବ ତୃତୀୟ ନାଗ ଦେବୀ ତମ କେତେ ସହନଶୀଳତା ସେ ନାଗ ଦେବତା ସାରା ପୃଥିବୀକୁ ମସ୍ତକରେ ଧରିକି ଅଛନ୍ତି ଅର୍ଥାତ୍ ସହନଶୀଳତା ଗୁଣ ଥିଲେ ତୃତୀୟ ଗୁଣ ଧାରଣ କରିପାରିବେ ଯଦି ଆପଣମାନେ ଆପଣମାନଙ୍କ ତୃତୀୟ ନାଗ ଚତୁର୍ଥ ସମ ଦେବତା ଟୋଟାଲ ତ କହିବା ବୋଧେ ସମୟ ହବନି ଆମକୁ ହଁ ନାଇଁ ଉପନିଷଦ ପାଠ ଏହା କହିଲା ଯଦି ଏଇ ଗୁଣ ଥିବ ସେ ପଇତାକୁ ଧାରଣ କରିପାରିବ ତାର ଆବିଳତା ନଥିବ ତାର ଜାତି ଭେଦ ନଥିବ ସିଏ ଭାବୁନଥିବ କିଛି ତେବେ ସେଇ ବ୍ୟକ୍ତି ବିଶେଷ ପଇତା ଧାରଣ କରିପାରିବ ତାହେଲେ ଆପଣମାନେ ଭାଇ ଯୋଗ୍ୟ ଆସିନାହାନ୍ତି ମୁଁ ନାକଚ କରୁଛି କାହିଁକି ଆପଣ ଯାଆନ୍ତିନି କେଉଁଠୁ ହଁ ଧନ୍ୟବାଦ ନାହିଁ ମୋ ପାଠ ତ ସମାନ ଆପଣମାନେ ଏଜୁକେଟେଡ୍ ଆମେ ବି ଏଜୁକେଟେଡ୍ ଟୁକୁ କ'ଣ ଅନଏଜୁକେଟେଡ୍ ହଉ ହଉ